ମୁଁ ଲକ୍ଷ୍ୟ କରୁଛି ତୁ ଏ ଗାଁକୁ ଆସିଲା ପରଠୁ ତୋ ଭିତରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଆସିଛି, ମାନେ ତୁ ବହୁତ ବଦଳି ଯାଇଛୁ। ମୁଁ ବଦଳି ଯାଇଛି? ହଁ ବାପା, ମୁଁ ହଁ ପୁରୁଷ ଲୋକ ମାନଙ୍କ ପାଇଁ ଏଇ ତେପତ ଅତି ଘସିଦେବି ଯାଇକି ଗାଧେଇବ ସିଏ ତମର ଦନ୍ଦ ପତ ହାତ ତାତ ସବୁ ଲଗନି ଲଗନି ତପା କଲି ଦେବେ। ମାମୁଁ ଏଟା ଏମିତି କହୁଛି କଣ ସବୁ ବାଜେ କଥା କହୁଛୁ? ସେମାନେ କାଇଁ ଆମ ଜଙ୍ଗଲ ଗୁଡ଼ିବେ? ମାମୁ ବାଥରୁମ କାମ ତୁମି ଆଇ ସୋ ୟୁ ଦ ବେଷ୍ଟ ବାଥିଂ ପ୍ଲେସ ଭଣଜା। ଇଂଲିଶ ଟୋକା ମାମୁ ଇଂଲିଶ ବାଥରୁମ ଆହ କି ସୁନ୍ଦର ଜାଗା। ଏ ମାମୁ ଏଠି ତ ଖାଲି କାଦୁଅ ପଙ୍କ ଥିବ, ଏଇଟା ସୁଇମିଂ ପୁଲ ନୁହଁ ଯେ ତଳେ ମାର୍ବଲ ଟାଇଲ ପଡ଼ିଥିବ। ଏଇଟା ଆମ ଗାଁ ଡ୍ୟାମ, ଭାଗ୍ୟ ଭଲ ଲୋକ କେହି ଆସିନାହାନ୍ତି, ଶୀଘ୍ର ଯାଇ ଗାଧେଇ ପଡ଼। ଆରେ ଗାଁରେ ଆଠୁ ଅଧିକ ଆଶା କରିବା ଭୁଲ। ନାଇଁ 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 ନାଇଁ, ଆମେ ଆଠୁ ଅଧିକ କିଛି ଆଶା କରିବୁ ନାହିଁ। ହଉ ତାହେଲେ ଭଣଜା ପିଲା, ମୁଁ ଚାଲ କୁଆଡ଼େ। ଆରେ ଆଜି ସକାଳୁ ପୁରା ମୁଁ ଏ ଯାଏଁ ଅନଲୋଡ କରିନି, ସିଧା ପାଣି ଭିତରକୁ ଯିବି, ଅନଲୋଡିଂ କ୍ଲିନିଂ ଦିଟା କାମ ଶେଷ କରିଦେବି। ଓଃ ତାପରେ କି ଆନନ୍ଦ। ମାମୁଁ ମାମୁଁ, ତମକୁ ମୁଁ ଏରିଆ ପାଖାପାଖି କୋଉଠି ଦେଖିବିନି, ଯଦି ଏ ପାଣି ଭିତରକୁ ଯାଇଛ ତମକୁ ମୁଁ ଜୀବନରୁ ମାରିଦେବି, ତମ ଭଉଣୀ ବି ପିଠରେ ପଡ଼ିବେନି। ଗୋଟେ କାମ କର, ଏଠୁ 20 କିଲୋମିଟର ଦୂରକୁ ଯାଅ, ଦେହରେ ସାବୁନ ସର୍ଫିନାଇଲ ଲଗେଇ ଗାଧେଇ ଆସ, ତାପରେ ଏଠିକି ଆସ ଯାଅ। ଏ ବାବା ବାହୁଳି, ତୁ ଆମର ଗୋଟେ ବୁଦାଳିଆ ଝଙ୍କାଳିଆ ବଢିଆ ଗଛ ଦେଖି ଖୋଜିଲୁ, ତାରି ମୂଳରେ ଯାଇ ଆମେ ସାର ନିଷ୍କାସନ କରିଦେଇ ଆସିବା, ବୁଝିଲୁ? ଏବେ ମିଳିଗଲା, ଆସ। ଆସିଛି ବର୍ଷା ପିଲା। गाना चाहिए ठंड ठंड पानी से ना। ए बापा ए पुओ धन एठी नहीं बापा, घर को जा, घर को पळा। ए टोका ना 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 हे आ आ